ହାଏ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଥିଲୁ ନିର୍ମଳଝରରେ, ଯେଉଁଟାକି ବହୁତ ସୁନ୍ଦର ପ୍ଲେସ୍ ଥିଲା। ମୁଁ ଆଉ ମୋ ଭାଇ ଟିଫିନ୍ ଖାଇସାରି ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ନିର୍ମଳଝର। ଆର ସିନେରୀ ଏତେ ବଢ଼ିଆ, ସେ ଜାଗାରୁ ଆସିବା ପାଇଁ ଇଚ୍ଛା ବି ହେଉନଥିଲା। ଏଇଟା ଆମର ଖଲିକୋଟରେ ଅବସ୍ଥିତ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଜଗନ୍ନାଥ ଟେମ୍ପଲ୍ ଟୁ 2.5 କିଲୋମିଟର। ଆପଣ ଦେଖିପାରୁଥିବେ ଆର ଫିଚର୍, ଆର କମ୍ପ୍ଲେକ୍ସ, ଆର ଟେକ୍ସଚର୍ ଏତେ ପୁରାତନ। ମୁଁ ଭାବୁଛି ସେତେବେଳର ଲୋକ ଆକୁ କେମିତି ବା ତିଆରି କରୁଥିଲେ। ଆମକୁ ଦେଖାହେଲା ଦୁଇଜଣ କୁନି କୁନି ସାଙ୍ଗ, ସେମାନେ ନିଜ ନିଜର ଗାଧୋଇବା ସାରି ଆସିଥିଲେ ଆମମାନଙ୍କ ପାଖକୁ ଦେଖା ହେବା ପାଇଁ। ବହୁତ କ୍ୟୁଟ୍ ଥିଲେ ସେମାନେ। ଏଇ ଦେଖନ୍ତୁ ମନ୍ଦିରର ଷ୍ଟ୍ରକ୍ଚର୍, ମାନେ ପୁରାତନ ହେଲେ ବି ଏବେ ବି ଏତେ ମନୋଲୋଭା, ଏତେ ଆଟ୍ରାକ୍ଟିଭ୍, ଜଷ୍ଟ ୱାଓ। ମୋତେ ତ ବହୁତ ଭଲ ଲାଗିଲା। ମୋତେ ଲାଗୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ବି ଆପଣ କେବେ ବି ଫ୍ରି ହୁଅନ୍ତି ଆଉ ପ୍ଲାନ୍ କରନ୍ତି ଓଡ଼ିଶା ବୁଲିବା ପାଇଁ, ଆପଣ ଏ ଜାଗାକୁ ମଷ୍ଟ ଭିଜିଟ୍ କରନ୍ତୁ। ନିର୍ମଳ ଝରର ମାନେ ହିଁ ତ ଆପଣ ଜାଣିଥିବେ, ନିର୍ମଳ ମିନ୍ସ ପିଓର। ସୋ ଏଠାକାର ପାଣି ଏତେ ପିଓର ଥିଲା, ଭିତରେ ଥିବା ମାଛ ବି ଆମକୁ ଦେଖାଯାଉଥିଲେ। ମେ ବି କ୍ୟାମେରାରେ ସେଇଟା ଦେଖାଯାଉନଥିବ ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ ମନ୍ଦିରର ଷ୍ଟ୍ରକ୍ଚର୍ କେତେ ବଢ଼ିଆ ଅଛି। ଖୋଳି ଖୋଳି ପ୍ରତିଟି କାରୁକାର୍ଯ୍ୟ ତା'ର ବହୁତ ମନୋଲୋଭା। Amazing, just amazing. ଆ ଭିତରେ ଭିତରେ ବହୁତ ସାରା ଜାଗା ଅଛି, ଯେଉଁଟାକି ଜଗନ୍ନାଥଙ୍କର ବି ଅଛି, ଯେଉଁଟାକି ଆଗକୁ ଆପଣ ଦେଖିବେ। କୁହାଯାଏ କି ପୂର୍ବତନ ରାଜା ଆସୁଥିଲେ ଏଠାକୁ ସିଂହାସନରେ ବସି ପବନ ଖାଇବା ପାଇଁ। ସୋ ତାପରେ ଏଇ ଭିତରକୁ ଭିତରକୁ ଗଲା ପରେ ଆମେ ଦେଖିଲୁ ଏଇ ପ୍ଲେସ୍ଟି ବହୁତ ସୁନ୍ଦର ଥିଲା, ପୁରା ହ୍ୱାଇଟ୍, ଯେଉଁଟାକି ଶାନ୍ତିର ପ୍ରତୀକ। ଆଉ ଏତେ ଶାନ୍ତି ଥିଲା ଯେ ଆମେ ନିଜେ ବି ଭାବି ପାରୁନଥିଲୁ ଏତେ ଆମକୁ ଭଲ ଲାଗିବ। ତ ସିଢ଼ି ଚଢ଼ି ଆମେ ଚାଲିଲୁ ଉପରକୁ, ଉପରେ ଥିବା ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଏଠି ଭଗବାନଙ୍କର ଦଶ ଅବତାରଙ୍କର ମୂର୍ତ୍ତି ଗୁଡ଼ା ଥିଲା। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ତାର ଷ୍ଟ୍ରକ୍ଚର୍ ବନେଇଛନ୍ତି। Just wow. ତ ଆ ଭିତରେ ମୁଁ ପଶି ଯାଇଥିଲି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଙ୍କ ପାଖକୁ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ପ୍ଲେସ୍ ଥିଲା। ଆପଣ ଦେଖିପାରୁଥିବେ ଏଠି ଶ୍ରୀ ଜଗନ୍ନାଥଙ୍କର ଏକୁଟିଆ ମୂର୍ତ୍ତି ଅଛନ୍ତି। ଏଠି ସୁଭଦ୍ରା କିମ୍ବା ବଳଭଦ୍ର ନାହାନ୍ତି। ଆଉ ବହୁତ ଆଟ୍ରାକ୍ଟିଭ୍, ଆଉ ଦୀପଟିଏ ବହୁତ ଭଲ ଭାବରେ ଜଳୁଥିଲା, ଯେଉଁଟାକି ବହୁତ ମନୋଲୋଭା ଲାଗିଲା ମୋତେ। ଆଉ ଏଇଠି ଅଛି ଯେଉଁଠି ରାଜା ସିଂହାସନରେ ବସି ପବନ ଖାଇବା ପାଇଁ ଆସୁଥିଲେ। ଏଇ ଜାଗାଟି ହେଉଛି ସେଇ ଜାଗା। ଟିକେ ହଁ, ଆପଣ ଏବେ ଦେଖିପାରୁଥିବେ ଏଇ ଜାଗାଟି କେତେ ସୁନ୍ଦର ଲାଗୁଛି। ଯେତେବେଳେ ଆମେ ଉପରେ ଠିଆ ହେଲୁ, ବାହାରର ପବନ ବି ଆମକୁ ବଢ଼ିଆ ଲାଗୁଥିଲା, ଆଉ ସିନେରୀ ବି ବହୁତ ବଢ଼ିଆ ଥିଲା। ଏଇଟା ଆକ୍ଚୁଆଲି 17th ସେଞ୍ଚୁରୀର ଟେମ୍ପଲ୍, ଯେଉଁଟାକି ରାଜା ଅପରାଜିତା ଶ୍ରୀ ବାଲୁଙ୍କେଶ୍ୱର ମର୍ଦ୍ଦରାଜ 1676ରେ ତିଆରି କରିଥିଲେ। ଏତେ ପୁରାତନ ଟେମ୍ପଲ୍, 1676, ମାନେ 400-500 ବର୍ଷ ତଳର ଏଇ ମନ୍ଦିରଟି ଏତେ ବଢ଼ିଆ। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ପାରୁଛି, ଦେଖନ୍ତୁ ପୁରା ସିଂହାସନଟା ସେଇଠି।